नियमितता भाबरे बीजेपी नेता मानको निशाना करिसेंती। गुरुवार रातिरे कुलगांव रे आतंकवादी माने तीनि जण बीजेपी नेताकु गुली करी हत्या करिसेंती। एमानको मध्यरे बीजेपी युवा मोर्चा महासचिव फिदा हुसैन, ताकर सहयोगी रसिद वेग ओ उमर रंजान हजम रहिसेंती। ए आक्रमण ओ हत्याकांड परे पूरा अंचल रे आतंक सृष्टि होइछे। पुलिस ओ सेना बाहिनी पक्षरु पूरा अंचल को घेराबंदी करा जाई सर्च ऑपरेशन आरंभ होइछे। घटनाकु निंदा करिछंती प्रधानमंत्री नरेंद्र मोदी। गत 24 घंटा रे ओडिसा रे 1547 नुवा कोरोना आक्रांत चिन्हट होईछंती। आज खोरधारो सर्वाधिक 169 पॉजिटिव चिन्हट होईछंती। चिन्हट नुवा आक्रांत में सही 1547 आक्रांत को मध्यरो 891 जण क्वारंटाइन रे रहिथिले। राज्य रे 1300 टपिला कोरोना मृत्यु संख्या। आज मध्य 11 जीवन नैछि वायरस। याकु मिसै राज्य रे मोट मृत्यु संख्या होईछि 1308। खोर्धारु सर्वाधिक 3 और कटक रे 2 जणंकर मृत्यु होईछि। सेपरि कंधमाल, नुआपड़ा, रायगड़ जणे लेखाए मृतक रहिछन्ति। झारसुगुड़ा, अनुगुल, गंजाम मध्य जणे लेखाए मृतक रहिछन्ति। सेपरि आज राज्य रे चिन्हट होईछन्ति 1547 नुआ पॉजिटिव। एथिरे क्वारंटाइन रे 891 जण रहिथिबा बेले लोकल केस रहिछि 656। आज मध्य खोर्धारु सर्वाधिक 169 नुआ पॉजिटिव चिन्हट होईछन्ती। सेपरि कटकरु 98, अनुगुलरु 95 और जगतसिंहपुरु 99 जण पॉजिटिव रहिछन्ती। वर्तमान राज्य रे मोट पॉजिटिव का संख्या 288,646 रे पहुँचिछि। सेबडे राज्य रे मोट सुस्थक संख्या 282,038 रे पहुँचिछि। ब्यूरो रिपोर्ट, अर्गस न्यूज। बहु चर्चित आदित्य दास मृत्यु मामला तदंतर स्थितिताकु नै प्रश्न उठाइले आदित्यक मां। तुरंत समाधान दाबी नै क्राइमब्रांच द्वारस्थ हेले आदित्यक मां। न्याय न मिले आत्महत्या करबाकु से धमक दैछन्ते। एने आदित्यक मां को सहित कथा होइछन्ति आम कटक प्रतिनिधि विश्वजीत दास। मानव प्रेमी आदित्य दास मृत्यु प्रसंग में आज क्राइमब्रांच को भेटे आँ आ कथा जेहेतु क्राइमब्रांचर तदंतर शीतलता है से क्राइमब्रांच एडिजिंग भेटे आसा कि गोटे प्रकार तदंतर जितेबाला शीतलता प्रकाश पाई प्रथम जीआरपी प्रथम तापर क्राइमब्रांच एसबू घटना को जितेबाला निश्चित भाव में मन गोटे कौटना गोटे प्रश्न उठू न्याय में कौन पर विलंब होती आज क्राइमब्रांच भेटे आसान क्राइमब्रांच एडिजिंग भेटे आसान निश्चित भाव में प्रतिक्रिया ना कौन कहे तीन मस रु अधिक समय है तदंतर शीतलता से क्राइमब्रांच को भेटे आसे कौन कहले क्राइमब्रांच को तो आम देख लु छुट्टी अच्छी कहले आम पचारूर एत शीतलता कहीं कहीं ये कौन सेटा एत दिन है तीन मस दीर्घ क्राइमब्रांच रे हमारे तीन मस है तीन मस पर जब से पार ना सीबीआई को दे दिं भाई प्रथम जीआरपी प्रथम जीआरपी तो किसी कला जीआरपी रितर तो आम आगुरी भी विश्वास नाला तपर जिते बार क्राइमब्रांच ना आम टे विश्वास था जीआरपी न्याय दब बोली कि जीआरपी बिल देने से अनुरोध करम मुख्यमंत्री को भी अनुरोध कर भिक्षा मागुचे से कहीदु जीआरपी मो पुअर सीबीआई तन दब बोली कहीदु ना आम आत्माहुति देव आम नहीं आम हाईकोर्ट को भी जाइल सीबीआई तदन पर आम बहुत जिलापाला को भी देख सीबीआई तदन पर कितु कहीं से ये नौ ना क्राइमब्रांच पर भरोसा नहीं ना, भरोसा नहीं दीर्घ तीन मस है कौन भरोसा रखा कहीं भरोसा रखे हाँ आज भेटा को प्रश्न पचार जीआरपी पुलिस कहीं कुकुर आनलानी फास्ट दिन कौ कहते कौ पायलट बसी से कौन इनक्वारी करके पचार आँ खाली पचारिकी जाए कि छुट्टी तो देखी पारे एत दूर आसती पचार क्राइमब्रांच बदल हाँ मुझे चाहूँगी क्राइमब्रांच सीबीआई दे दूँ अनुरोध करुँ भिक मागुच मो पु को तो फेरे पारे मो पुअर न्याय मांग भिक मागुच्छे सीबीआई दे दूँ सीबीआई तन देने जना पड़ प्रकृत दोषी किए चुट्टी रहा प्रथम जीआरपी क्राइमब्रांच तदंत कला क्राइमब्रांच तदंत शीतलता ये हूँ आप क्राइमब्रांच एडिजिंग भेटापी कौटी त्रुटि रोज कौन एमती तदंत विलंब हो जीआरपी पुलिस प्रथम भूल करदिन फास्ट दिन जो सन्धानी कुकुर आनी था से पूरा जानी था से कि कला नियम रहीगला सब ढिल जीआरपी रथम भूल मो जीआरपी मो बहुत दुखी आ
ଆପଣ କ୍ରାଇମ୍ ବ୍ରାଞ୍ଚକୁ ତଦନ୍ତରେ ସାହାଯ୍ୟ କରିଥିଲେ, କ'ଣ ସବୁ ପ୍ରମାଣ ସବୁ ଦେଇଥିଲେ, ତାପରେ ବି କ'ଣ ପାଇଁ ସବୁ ଯାହା ପ୍ରମାଣ ଆମକୁ ଯାହା ପଚାରିଲେ ଆମେ ତାହା ଦେଇଛୁ। ସେଟା ସେ ଜାଣିବେ ସିନା କାହିଁକି ରଖିଲେ, ଆମକୁ ଯାହା ପଚାରିଥିଲେ ଆମେ ଯାହା କହିବା କଥା ଆମେ ଯାହା ଦେଖିଥିଲୁ ଆମେ ତାହା କହିଲୁ। ସବୁ କହିଲା ପରେ ତଦନ୍ତ ଭାବରେ ଯେ ଆଲୋଚନା କରୁଥିଲେ କି ସବୁ ପ୍ରକାର ତଦନ୍ତରେ ସାହାଯ୍ୟ କରିଛନ୍ତି ପରିବାର ଲୋକ, ତାପରେ ମଧ୍ୟ ତଦନ୍ତରେ ଶିଥିଳତା ହେଇଛି ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ଆଇ କ୍ରାଇମ୍ବ୍ରାଞ୍ଚର ଏଡିଜିଙ୍କୁ ଭେଟି କଲେ ଏବଂ ଏପର୍ଯ୍ୟନ୍ତ ଭେଟ ବି ହୋଇପାରିନି, ନିଶ୍ଚିତ ଭାବରେ ସେ ନିରାଶ ହୋଇଛନ୍ତି। ଅନ୍ୟପଟେ ସେ ଦାବି କରିଛନ୍ତି କି ସେଇ ତଦନ୍ତ କରାଯାଉ, ଯେହେତୁ ଏତେଦିନ ଘଟିଗଲାଣି, ଭିତରେ କୌଣସି ପ୍ରକାର ତଦନ୍ତ ହୋଇପାରୁନି ବା ଗୋଟେ ପୁନଚ୍ଛେଦ ପଡ଼ିପାରୁନି ଘଟଣାରେ, ନିଶ୍ଚିତ ଭାବରେ ସେ ମଧ୍ୟ ଦାବି କରିଛନ୍ତି କି ଏହାର ତଦନ୍ତ ଭାର କ୍ରାଇମ୍ବ୍ରାଞ୍ଚ ବଦଳରେ ସିବିଆଇ ଦିଆଯାଉ, ତାଙ୍କ ପୁଅକୁ ନ୍ୟାୟ ମିଳୁ ମଧ୍ୟ ସେ କହିଛନ୍ତି, ଯଦି ନ ମିଳେ ନିଶ୍ଚିତ ଭାବରେ ସେ ଆତ୍ମହତ୍ୟା ଦେବେ ବୋଲି ମଧ୍ୟ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ। ଆସିବା ପରବର୍ତ୍ତୀ ଖବରକୁ, ବଣ୍ଡା ଯୁବକଙ୍କ ଶବ ଛାଡ଼ୁନି ଆନ୍ଧ୍ର ମେଡିକାଲ। ତିନି ଦିନ ଧରି ବିଶାଖାପାଟଣା କିଙ୍ଗ ଜର୍ଜ ହସ୍ପିଟାଲରେ ଅଟକି ରହିଛି ମାଲକାନଗିରି ବଣ୍ଡାଘାଟି ସ୍ଥିତ ଅଣ୍ଡ୍ରାହାଲ ଗାଁର 28 ବର୍ଷୀୟ ଯୁବକ ରାଜୁ ବର୍ଣ୍ଣାୟକଙ୍କ ମୃତଦେହ। ଗତ 22 ତାରିଖ ଦିନ ଅନଗେଲ ଗାଁ ନିକଟରେ ମୋଟର ସାଇକେଲ ଦୁର୍ଘଟଣାରେ ଶିକାର ହୋଇଥିଲେ ରାଜୁ। ପ୍ରଥମେ ଲମତାପୁର ଡାକ୍ତରଖାନାରେ ରାଜୁକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଅଧିକ ଚିକିତ୍ସା ପାଇଁ 23 ତାରିଖ ଦିନ ତାଙ୍କୁ ବିଶାଖାପାଟଣା କେଜିଏଚ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ମହୁମାଛି ଆକ୍ରମଣରେ 4 ଆହତ। ମୟୂରଭଞ୍ଜ ଜିଲ୍ଲା ବାଙ୍କିରିପୋଷି ଥାନା ଅନ୍ତର୍ଗତ ଦ୍ୱାରଶୁଣୀ ଘାଟିରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଘାଟିକୁ 6 ଜଣ ସାଙ୍ଗ ଝାରପୋଖରିଆ ଅଞ୍ଚଳରୁ ଫଟୋ ଉଠାଇବାକୁ ଆସିଥିଲେ। ଫଟୋ ଉଠାଇବା ପାଇଁ ଘାଟିରେ ଥିବା ଗୁମ୍ଫା ଉପରକୁ ଯାଇଥିଲେ। ଫଟୋ ଉଠାଇବା ସମୟରେ ମହୁମାଛି ଆକ୍ରମଣ କରିଥିଲେ। ସେଥିମଧ୍ୟରୁ 5 ଜଣ ଯୁବକ ଦୌଡ଼ି ପଳାଇଥିବା ବେଳେ ଜଣେ ଗୁରୁତର ହୋଇ ସେଠାରେ ରହିଯାଇଥିଲେ। ଖବର ପାଇ ବାଙ୍କିରିପୋଷି ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅଭିଷେକ ମଣ୍ଡଳଙ୍କୁ ଉଦ୍ଧାର କରି ବାଙ୍କିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ବାରିପଦା ପିଆର୍ଏ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପକ୍ଷେ 5 ଜଣଙ୍କ ମଧ୍ୟରୁ 4 ଜଣ ଆହତ ଅବସ୍ଥାରେ ଝାରପୋଖରିଆ ଥାନା ଅନ୍ତର୍ଗତ ସିର୍ସା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବିଜେଡି ନେତା ଓ ମନ୍ତ୍ରୀଙ୍କ ତୁଣ୍ଡରେ ଲାଗୁନି ଲଗାମ, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦିବଂଗତ ବିଧାୟକ ମଙ୍କୁ ଦତ୍ତଙ୍କୁ ଅକାମୀ ଟ୍ରାନ୍ସଫର୍ମର କହି ଏବେ ବିବାଦରେ କୁନା ତ୍ରିପାଠୀ। ସ୍ୱର୍ଗତ ଦତ୍ତଙ୍କ ପତ୍ନୀ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ନିଷ୍ଠୁର ନ ହେବାକୁ ଅନୁରୋଧ କରିଥିଲେ। କୁନାଙ୍କ ବୟାନକୁ ବିଜେପି ମଧ୍ୟ କଡ଼ା ନିନ୍ଦା କରିଛି। ଦିବଂଗତ ବିଧାୟକ ମଙ୍ଗୁ ଦତ୍ତଙ୍କ ପତ୍ନୀଙ୍କ କହ, ମୁଖ୍ୟମନ୍ତ୍ରୀଙ୍କୁ ନିଷ୍ଠୁର ନ ହେବାକୁ କଲେ ଅନୁରୋଧ। ବିଜେଡି ନେତା ଓ ମନ୍ତ୍ରୀଙ୍କ ମନ୍ତବ୍ୟ ତାଙ୍କୁ କଷ୍ଟ ଦେଇଛି। ମୁଖ୍ୟମନ୍ତ୍ରୀ ଏହା ପ୍ରତି କିଛି ସମବେଦନା ଜଣାଇଥିଲେ ନାହିଁ, ଆଜି ତାଙ୍କର ରେଲି ଥିଲା। ଫେର ଜଣେ ମନ୍ତ୍ରୀ କହୁଛି ପୁରା ଟ୍ରାନ୍ସଫର୍ମର। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପରେ ବିଜେଡି ନେତା ତଥା ଅଭିନେତା ପୁରା ତ୍ରିପାଠୀଙ୍କ ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏକ ନିର୍ବାଚନୀ ସଭାରେ କୁନା ତ୍ରିପାଠୀ ନାଁ ନ ନେଇ ଦିବଂଗତ ମଙ୍ଗୁ ଦତ୍ତଙ୍କୁ ପୋଡ଼ା ଟ୍ରାନ୍ସଫର୍ମର ସହିତ ତୁଳନା କରିଥିଲେ। ଶୁଣନ୍ତୁ କ'ଣ କହିଥିଲେ କୁନା। ଆମର ଟ୍ରାନ୍ସଫର୍ମର ଯଦି ପୋଡ଼ା ପଡ଼ିଗଲା ତାହେଲେ ସଫା ହେଇଯିବ କଥା। ଇଏ କିଛି ଦିନ ହେଲାଣି ଯୋଉ ଟ୍ରାନ୍ସଫର୍ମର ବସିଥିଲେ ସିଏ ଟ୍ରାନ୍ସଫର୍ମର କାମ କଲେନି ବୋଲି ଭାଇ ଭଉଣୀ ମାନେ କଥାବାର୍ତ୍ତା ହଉଛି। କୁନାଙ୍କ ଏଭଳି ବୟାନକୁ ନେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସାଂସଦ ଅଶ୍ୱିନୀ ବୈଷ୍ଣବ ମଧ୍ୟ ନିନ୍ଦା କରିଛନ୍ତି। ସେ ବାସ୍ତବରେ ଜଣେ ଅଭିନେତା, ତାର କ'ଣ ଅସୁବିଧା ଅଛି? ସେ ଅଭିନେତା ଆଉ ନାଟକ କରୁଛନ୍ତି ଆଉ। ଓଡ଼ିଆ ସଂସ୍କୃତି ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି, ଏହି ସଂସ୍କୃତିରେ ଜଣେ ଯିଏକି ଲୋକଙ୍କ ସହିତ ଭାଇ ଥିଲେ, ଲୋକଙ୍କ ପ୍ରତ୍ୟେକ ପରିବାରର ମେମ୍ବର ଥିଲେ, ତାଙ୍କ ବିଷୟରେ ଏଭଳିଆ କଥା କହିବା ଆମର ସଂସ୍କୃତିର କଥା ନୁହଁ। ପୋଡ଼ା ଟ୍ରାନ୍ସଫର୍ମର କହିବା ସେଭଳିଆ କଥାଟା, ଗୋଟେ ସୁଯୋଗ କହିବା ସେଭଳିଆ କଥାଟା ଆମର ସଂସ୍କୃତି ନୁହଁ। ଯେମାନେ ଏଭଳିଆ କଥା କହୁଛନ୍ତି ତାଙ୍କୁ ଲୋକ ଶିଖାଇବା କଥାଟା। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ମଧ୍ୟ ଟ୍ୱିଟ୍ କରି କଡ଼ା ସମାଲୋଚନା କରିଛନ୍ତି। ଲେଖିଛନ୍ତି, ଏଭଳି ମନ୍ତବ୍ୟ ରୁଚିହୀନତା, ସମ୍ବେଦନହୀନତା ଓ ଦାୟିତ୍ୱହୀନତାର ପରିଚୟ। ସେହିଭଳି ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ଟ୍ୱିଟ୍ କରି ଲେଖିଛନ୍ତି, କୁନା ତ୍ରିପାଠୀଙ୍କର ହୃଦୟ ନାହିଁ, ଆବେଗ ନାହିଁ, ସେ ସମ୍ପର୍କର ଅର୍ଥ ବୁଝନ୍ତି ନାହିଁ। ପୂର୍ବରୁ ବିଧାୟକଙ୍କ ମୃତ୍ୟୁକୁ ଭଗବାନଙ୍କ ସୁଯୋଗ କହି ବିବାଦୀୟ ହୋଇଥିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ତେବେ ଜଣଙ୍କର ମୃତ୍ୟୁକୁ ନେଇ ବିଜେଡି ନେତା ଓ ମନ୍ତ୍ରୀଙ୍କ ବୟାନ ଓ ସେମାନଙ୍କ ତୁଣ୍ଡରେ ଲଗାମ ଲାଗୁନଥିବାରୁ ତାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। ବାଲେଶ୍ୱରରୁ ପ୍ରକାଶ ମହାନ୍ତି ଓ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଦିବଂଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ବିୟୋଗକୁ ନେଇ ଅସମ୍ମାନ ପ୍ରସଙ୍ଗ, ଯାହାକୁ ନେଇ ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ବିଜେପି ସାଂସଦ ଜୁଏଲ ଓରାମ। ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀ ଓ ବିଜେଡି ନେତାଙ୍କ ଏଭଳି ସମ୍ବେଦନହୀନ ବୟାନକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ସାଂସଦ। ମୋତେ ଦୁଇ ଦିନ ଧରିକି ବାଲେଶ୍ୱର ଉପନିର୍ବାଚନ ପ୍ରଚାର କରିବାର ଦାୟିତ୍ୱ ସୁଯୋଗ ଦିଆହେଇଛି। ମୁଁ ଗତକାଲି 5 ପ୍ରୋଗ୍ରାମ କରିଛି, ଶ୍ରୀରାମପୁରରେ ମୋଟରସାଇକେଲ ରାଲି ଆଉ କାର୍ଯ୍ୟକର୍ତ୍ତା ପବ୍ଲିକକୁ ସମ୍ବୋଧନ କରିଛି, ରୁପସା ବସ୍ଥାନରେ ପର୍ଯ୍ୟନ୍ତ ଗୋଟେ ରାଲି ଏବଂ ସେଥିରେ ମଧ୍ୟ ଭାଷଣ ଦେଇକରି ମୁଁ ସମ୍ବୋଧନ କରିଛି। ଖସିପଦା ହାଟ ଡିହା ସେ ଜାଗାରେ ମଧ୍ୟ ମୁଁ ମଟରସାଇକେଲ ରାଲି କରିକିରି ପବ୍ଲିକ ସ୍ପିଚ୍ ଦେଇଛି। ହଳଦୀପଦା ସେଥିରେ ବି ମଟରସାଇକେଲ ରାଲି ଏବଂ ମୁଁ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ କରିଛି। ରାଇସୁଆ ତଳମୁଣ୍ଡିଆ ହାଟ ଛକ ଏଠି ମଧ୍ୟ ରାଲି କରିକିରି ମଟରସାଇକେଲ ରାଲି ଭାଷଣ ଦେଇକରି ମୁଁ କାଲି କାର୍ଯ୍ୟକ୍ରମ ସାରିଛି। ଆଜି ବର୍ତ୍ତମାନ ବଇଁଚା ପାର୍ଟି ଅଫିସରୁ ମଟରସାଇକେଲ ରାଲି ବାହାରିବ ଏବଂ ଆଫ୍ଟରନୁନ୍ରେ 3 ଆପଣଙ୍କର 31 ୱାର୍ଡ଼ରେ ଗୋଟେ ରାଲିରେ ସମ୍ବୋଧନ କରିବି ଏବଂ ମୁଁ ଭୁବନେଶ୍ୱର ଫେରିବି, ଭୁବନେଶ୍ୱର ପରେ ଅନ୍ୟାନ୍ୟ ପ୍ରୋଗ୍ରାମରେ ଯିବି। ତିତୋଲରେ ଜମୁଛି ନିର୍ବାଚନ ପ୍ରଚାର, ଆଜି ନିର୍ବାଚନ ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତିତୋଲରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶଙ୍ଖେଶ୍ୱର ହାଟ ପଡ଼ିଆଠାରେ ରୋଡ୍ ଶୋରୁ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହାପରେ ରଘୁନାଥପୁର ବଜାର, ବସୁନ୍ଧରା ଗାନ୍ଧୀ ଛକ, ତିତୋଲ ବଜାର, ବିରିଡ଼ି ବଜାର ଓ ମଙ୍ଗୁଳିଠାରେ ଜନସଭା କରି ନିର୍ବାଚନ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ବିଜୁ ଜନତା ଦଳ ପକ୍ଷରୁ ତିତୋ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ରାଲି କରାଯାଇଛି। ଏହି ରାଲିରେ ବିଜେଡି ବିଧାୟକ ପ୍ରାର୍ଥୀ ବିଜୟ ଶଙ୍କର ଦାସ, ବିଜେଡି ନେତା ପ୍ରକାଶ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ବିଜେଡି ଧୀରେ ଧୀରେ ଶକ୍ତିଶାଳୀ ହେଉଛି ଏବଂ ଆଗାମୀ ତିତୋଳ ଉପନିର୍ବାଚନରେ ଦଳ ବହୁ ଭୋଟ୍ରେ ଜିତିବ ବୋଲି ଉଭୟ ପ୍ରକାଶ ତ୍ରିପାଠୀ ଏବଂ ବିଜୟ ଶଙ୍କର କହିଛନ୍ତି। ଭାବରେ ସବୁ ଲୋକଙ୍କର ସମର୍ଥନ ଅଛି ଆଉ ଆଶୀର୍ବାଦ ମଧ୍ୟ ଅଛି ଲୋକମାନଙ୍କର, ମୋ ପ୍ରତି ଆଶୀର୍ବାଦ ଅଛି ଏବଂ ସମର୍ଥନ ମଧ୍ୟ ଅଛି। ଏ ଅଞ୍ଚଳର ଜନସାଧାରଣ ଅପେକ୍ଷା କରି ବସିଛନ୍ତି ଯେ ତାଙ୍କର ଯିଏ ପ୍ରିୟ ପ୍ରାର୍ଥୀ ବିଜୟ ଶଙ୍କର ଦାସ ତାଙ୍କୁ ସ୍ୱାଗତ କରିବା ପାଇଁ, ଏବଂ ଆଜିର ଯେଉଁ ନିର୍ବାଚନ ହେଉଛି ଏ ନିର୍ବାଚନରେ ବିଜୟ ଶଙ୍କର ଦାସ 50,000 ଉର୍ଦ୍ଧ୍ୱ ଭୋଟ୍ରେ ଜିତିବେ ବୋଲି ଆଜି ବିଜୁ ଜନତା ଦଳର କର୍ମୀମାନେ ଶପଥ ନେଇଛନ୍ତି। ଗଞ୍ଜାମ ଜିଲ୍ଲା ପୋଲିସ ଏକ ଆଇଫେଲ ବେଟିଂ ରାକେଟ୍ର ପର୍ଦ୍ଦାଫାଶ କରିଛି। ଏହି ମାମଲାରେ 2 ଗିରଫ କରାଯିବା ସହିତ ସେମାନଙ୍କଠାରୁ 33,61,200 ଟଙ୍କା, 4 ମୋବାଇଲ ଏବଂ 3 ଏଟିଏମ୍ କାର୍ଡ ଜବତ ହୋଇଥିବା ଜଣାଯାଇଛି। ଗିରଫ 2 ଅଭିଯୁକ୍ତ ହେଲେ ଗୋଷ୍ଠାଣୀ ନୂଆଗାଁର ଆର୍ ଲାଲି ଆଚାରୀ ଏବଂ ବ୍ରହ୍ମପୁର ସହରର କେ ପ୍ରଶାନ୍ତ କୁମାର ସୁବୁଦ୍ଧି। ଏ ଦୁହେଁ ଦୁବାଇ, ମୁମ୍ବାଇ, କୋଲକାତା ଏବଂ ଦିଲ୍ଲୀରେ ଥିବା ଏଜେଣ୍ଟମାନଙ୍କ ସହାୟତାରେ ଆଇପିଏଲ୍ ଅନ୍ଲାଇନ୍ ବେଟିଂ ଲାଗି କେତେକ ସ୍ଥାନୀୟ ଲୋକଙ୍କ ବିପୁଳ ଅର୍ଥ ସଂଗ୍ରହ କରୁଥିଲେ। ଏହି ଘଟଣା ସମ୍ପର୍କରେ ଆଜି ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଓ ଏସ୍ପି ପିନାକେ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
आदिवासी अधिसूचित अंचल भली लोकों समस्या बुझिले उपजिलापाल रायगड़ा जिला मुनिगुड़ा ब्लॉक सरदापुर पंचायत दुर्गम अंचल सान कांदुल पड़ा ग्राम को गुंडपुर उपजिलापाल श्री सोनाल जेना लोकों निकट में पहुंची लोकों समस्या बुझिथिले। सरकार लोकों हित तथा उन्नयन जगाउथिबा प्रत्येक विभाग सेवा लोकने कि नहीं से गुरुत्व देते लोकों स्वच्छ पानी जल जोगाण राशन सामग्री जोगाण अन्यान्य सरकारी योजना किपर कार्यकारी हो तार तदारख मध्य करिथिले। चलित वर्ष कटक्रे प्रसिद्ध बालीजात्रा हेबो नाही। कोविड समय एभली विराट आयोजन असंभव बोली जिलापाल भवानी शंकर चयनी सूचना दे एक कहते एथस सामूहिक भाव बोईत बंदाण को बारण कर से वर्ष बड़ौसा और बंटुक धवलेश्वर पीठ को भक्तों जावा कटक लगे जिला प्रशासन। प्रत्येक वर्ष कार्तिक पूर्णिमा ठार् प्रसिद्ध बालीजात्रा महोत्सव महानदी पठार आयोजन होता है। एठारे लक्ष लक्ष लोकों भिड़ जमी थाए तेणु कोरोना संक्रमण को दृष्टि रखी एभले निष्पत्ति नहीं प्रशासन। शीत दिन कोरोना बढ़िबार जथेष्ट संभावना रही। शीत संक्रमण व्यापार सहायक होछि सजाग न रहिले संक्रमण बढ़िबार संभावना अधिक। वर्तमान संक्रमण ह्रास पाई दैनिक 1500 पाखापाखि रहछि। भुवनेश्वर 100 पाखापाखि पहुंची और पूजार बढ़िबो बोली आशंका करा जाउथिला। लोकंक सहयोग जोगु कमिछि तेणु तळमुहाँ हेबार स्थिति देखा जाइछि। ओडिसारे भी रिइन्फेक्शन होउछि किंतु बहुत कम ले आईएलएस रे टेस्ट होइतबा किछु व्यक्तिक मधेरु 3-4 जनकर रिइन्फेक्शन होइछि। पॉजिटिव परे रिइन्फेक्शन होउछि एवं एहाकु अनुध्यान करा जिवो। वैक्सीन पई डाटाबेस प्रस्तुत होउछि एवं केन्द्र और राज्य सरकार डाटाबेस प्रस्तुत करछन्ते। राज्य रे भी सेकेंड वेव संभावना रहउछि। लोक अधिक सचेतन होबार आवश्यकता रहिछि जेतु नुआ भाइरस किछि कहबा मुश्किल एने आईएलएस निर्देशक अजय पड़ा सूचना दैछन्ते। केरल सेकेंड वेवटा कौपाई है मैंने तर ओनम फेस्टिवल लोक बेस मिसामिशी कले तेनाली से सेकेंड वेवटा आसला सहीटा आम एटी भी भाई से कौन ना जो दशहरा बारे जो लोक मैंने बाहर को बुलाबूली करेंगे सेटार सेकेंड मानने इनफेक्शन रेटा बेसी हो जाए तेणु भगवान के मैंने समस्त सब दृष्टि देखा गले से सिचुएसन आम पाक आसीना तेणु यहाँ देखा पड़ो सेकेंड वेव आसवाटार चान्स अच्छी किंतु आम केमी कंट्रोल कर सब आम मानक डिपेंड कर रिइनफेक्शन के अच्छी तो पूरा रूल आउट करहबनी कारण मुझे मनकर मोर जो जनाशुना भितर जो केस गुड़ा देखुचु ता भितर तीन जनकर रिइनफेक्शन हो जो मैंने पूरा ये आमर ये टेस्ट करा जाए थला जो मैंने नेगेटिव थिले ना पॉजिटिव थिले तापर रिकवर हो नेगेटिव सर्टिफिकेट मिलला किंतु 15 दिन पर पुणी से मानकर इनफेक्शन हो तेणु रिइनफेक्शन के आप देखे प्रपोर्शन हिसाब से देखिए बहुत कम रिइनफेक्शन हो किंतु सेटा कौन पे कोथ पे रे इन्फेक्शन होछि वेदर सही स्ट्रेन पुणी आउ थे हम इन्फेक्ट करुच्छे कि आउ को नुआ स्ट्रेन आसिक इन्फेक्ट करुच्छे सेटा हमरो स्टडी हम से फॉर्चुनेटली जो तीन जन चार जन के आम जानीचु जो मानक रि इनफेक्शन होकर सांपल आम एवं पुणी कलेक्ट कर पुराणा सांपल आम पाखे थिला एवं तक नुआ सांपल कलेक्ट करें गोटे भितर आनालीसीस कर देखा जेनेटिकली कौन
ଇଏ ହେଇଛି, ଜେନେଟିକାଲି କ'ଣ ଷ୍ଟ୍ରେନ୍ର ଚେଞ୍ଜ ହେଇଛି କିମ୍ବା ତାଙ୍କର ଇମ୍ୟୁନିଟି ଲେଭଲରେ କିଛି ଚେଞ୍ଜ ହେଇଛି, ସେଇଟା ଆମେ ଆନାଲିସିସ୍ କରୁଛୁ। ସେଇଟା ଅଧିକ ଆଲୋଚନା କରିବା ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି। ଦିବ୍ୟ, ଯାହା ବୈଜ୍ଞାନିକମାନଙ୍କର ପୂର୍ବରୁ ଆକଳନ ଥିଲା, ଶୀତ ବଢ଼ିବା ସାଙ୍ଗକୁ କରୋନା ମଧ୍ୟ ବ୍ୟାପିବାର ସମ୍ଭାବନା ରହିଛି ଏବଂ ଏ କଥା ପୂର୍ବରୁ ଆକଳନ କରାଯାଉଥିଲା ଏବଂ ଆଜି ମଧ୍ୟ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପଣ୍ଡା ସେ ସମାନ କଥା କହୁଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଜ୍ୟରେ ରିଇନଫେକ୍ସନ ମଧ୍ୟ ଆରମ୍ଭ ହୋଇଗଲାଣି। ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଶୀତ ବଢିବା ସହ କରୋନା ସଂକ୍ରମଣ ବଢିବ, ଏ କଥାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପୂର୍ବରୁ ଅବଗତ କରାଇଥିଲେ, ସମସ୍ତଙ୍କୁ ଅନୁରୋଧ କରିଥିଲେ। ଶାରଦୀୟ ଯଥା ଯୋଉ ପାର୍ବଣ ସମୟ ରହିଛି, ଏହି ସମୟରେ ଲୋକମାନେ ଅଧିକ ଘରୁ ନ ବାହାରନ୍ତୁ, ଘରେ ରହି ମାଙ୍କ ଦର୍ଶନ କରନ୍ତୁ, ଏ କଥା ମଧ୍ୟ ସରକାର ବିଭିନ୍ନ ସମୟରେ କହିଛନ୍ତି ଏବଂ ଶାରଦୀୟ ଯୋଉ ପାର୍ବଣ ସ୍ଥିତି ଥିଲା ତାହା ମଧ୍ୟ ସୁଚାରୁରୂପେ ସମ୍ପନ୍ନ ହୋଇଛି, ଏ କଥାକୁ ମଧ୍ୟ ପୋଲିସ ପ୍ରଶାସନ ଜଣାଇଛି। କିନ୍ତୁ ଆଗକୁ ଯେହେତୁ ଶୀତ ଆହୁରି ଭୟାବହ ହେବ ଏବଂ ଶୀତ ଦିନେ କରୋନା ସଂକ୍ରମଣ ଦୁଇ ଗୁଣା ତିନି ଗୁଣା ଆକାରରେ ବଢିବ, ବିଶେଷ କରି ଆପଣ ଦେଖିବେ ୟୁରୋପର ବିଭିନ୍ନ କଣ୍ଟ୍ରି ହଉ କିମ୍ବା ଫ୍ରାନ୍ସ ଦେଖିବେ, ଏଇସବୁ ଜାଗାରେ ବର୍ତ୍ତମାନ କରୋନା ସଂକ୍ରମଣ ଦୁଇ ଗୁଣା ତିନି ଗୁଣା ଆକାରରେ ବଢିଛି। ସେଠି ଲକଡାଉନ ସଟଡାଉନ ପ୍ରକ୍ରିୟାକୁ ସରକାରଙ୍କୁ ଫେରିବାକୁ ବାଧ୍ୟ ହୋଇଛନ୍ତି ସେଠାକାର ସରକାର। ତ ସେ ଦୃଷ୍ଟିକୋଣରୁ ଯଦି ଆମର ଏଠି ପୁଣି ଥରେ ବଢେ ଯୋଉ ସେକେଣ୍ଡ ୱେଭ୍ ଆସିବ ଏବଂ କରୋନା ସଂକ୍ରମଣ ବଢିବ, ସେତେବେଳେ ଆମକୁ ନିଜକୁ ସୁରକ୍ଷିତ ରହିବାକୁ ପଡିବ, ଯେହେତୁ ସେକେଣ୍ଡ ୱେଭ୍ ଟିକେ ଅଧିକ କ୍ରିଟିକାଲ ରହିଛି। ତା ସହିତ ରିଇନଫେକ୍ସନ କଥା ଆପଣ ଯୋଉ କଥା କହୁଛନ୍ତି, ପୁନଃ ସଂକ୍ରମଣ ଆପଣ ଦେଖିବେ, ବିଧାୟକ ଦେବୀ ମିଶ୍ରଙ୍କ କଥା କହିବା କିମ୍ବା ବିଜେପି ବିଧାୟକ ଯିଏ ରହିଛନ୍ତି ସୁକାନ୍ତ ନାୟକ ତାଙ୍କ କଥା କହିବା, ତାଙ୍କ କ୍ଷେତ୍ରରେ ମଧ୍ୟ ରିଇନଫେକ୍ସନ ହୋଇଥିବା ଚର୍ଚ୍ଚା ହେଉଥିଲା। ଏବଂ ଯାହା ଆଜି ଆଇଏଲ୍ଏସ୍ ଡାଇରେକ୍ଟର ଅଜୟ ପଣ୍ଡା କହିବା କଥା ଯେ ଆଇଏଲ୍ଏସ୍ ଯେଉଁମାନେ ଟେଷ୍ଟିଂ କରାଇଥିଲେ ସେମାନଙ୍କ ମଧ୍ୟରୁ ତିନି ଚାରି ଜଣ ପଜିଟିଭ ବାହାରିଥିଲେ ଏବଂ ପୁଣି ସେମାନଙ୍କର ସଂକ୍ରମିତ ହୋଇଥିବାର ଖବର ଆସୁଛି, ସେମାନେ ସଂକ୍ରମିତ ହୋଇଛନ୍ତି। ସେ ଦୃଷ୍ଟିକୋଣରୁ ଓଡ଼ିଶାରେ ମଧ୍ୟ ରିଇନଫେକ୍ସନ ପ୍ରକ୍ରିୟା ଆରମ୍ଭ ହୋଇଛି କିନ୍ତୁ ଏହା ବହୁ କମ୍ ରହିଛି। ତ ସେ ଦୃଷ୍ଟିକୋଣରୁ ଏଇ ଯୋଉ ରିଇନଫେକ୍ସନ ହେଉଛନ୍ତି ସେମାନେ କାହିଁକି ହେଉଛନ୍ତି, କଣ ପାଇଁ ହେଉଛନ୍ତି, ସେ ଦିଗରେ ଅଧିକ ତର୍ଜମା ହେଉଛି, ଅନୁସନ୍ଧାନ ଚାଲିଛି ଏବଂ ରିସର୍ଚ୍ଚ ଚାଲିଛି। ପରବର୍ତ୍ତୀ ସମୟ ଜଣାପଡ଼ିଛି ଯେ ଏମାନେ କାହିଁକି ରିଇନଫେକ୍ସନ ହେଲେ, ଏମାନଙ୍କ ଇମ୍ୟୁନିଟି ପାୱାର ପ୍ରକୃତରେ ବଢି ନଥିଲା ଏବଂ ଏମାନଙ୍କ ଭିତରେ ଆଉ କୌଣସି କିଛି କାରଣ ବଶତଃ ଏମାନେ ରିଇନଫେକ୍ସନ ହେଲେ କି ନାହିଁ, ସେ ବିଷୟରେ ଅଧିକ ଖୋଳତାଡ ହେଉଛି, ଅଧିକ କହିବା ଲ୍ୟାବରେ ଟେଷ୍ଟ କରାହଉଛି, ତାଙ୍କର ଯୋଉ ସାମ୍ପଲକୁ ଟେଷ୍ଟ କରାହଉଛି, ପୂର୍ବ ସାମ୍ପଲ ଏବଂ ବର୍ତ୍ତମାନ ସାମ୍ପଲ ଟେଷ୍ଟ କରାହଉଛି। ଯେତେବେଳେ ଟେଷ୍ଟର ପୁରା ପ୍ରକ୍ରିୟା ସରିବ ସେଥିରେ ଜଣାପଡିବ ଯେ ରିଇନଫେକ୍ସନ ପ୍ରକ୍ରିୟା ଓଡ଼ିଶାରେ କାହିଁକି ଜାରି ରହିଛି, ଅର୍ଥାତ୍ କାହିଁକି ଗୋଟିଏ ପରେ ଗୋଟିଏ ରିଇନଫେକ୍ସନ ପ୍ରକ୍ରିୟାରେ ଲୋକମାନେ ଆସିଯାଉଛନ୍ତି। ନିବେଦା ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦିବ୍ୟ ଆପଣଙ୍କ ତମାମ ଆଲୋଚନା ପାଇଁ। ତେବେ ଯେଉଁଭଳି ଭାବେ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପଣ୍ଡା କହିଛନ୍ତି କି ଶୀତ ବଢ଼ିବା ସାଙ୍ଗକୁ କରୋନା ମଧ୍ୟ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି, ତେଣୁ କେଉଁ କାରଣରୁ ଆଉ ଗୋଟେ ବଡ଼ କଥା ହେଉଛି ଯେତେବେଳେ ରାଜ୍ୟରେ ରିଇନଫେକ୍ସନ ଆରମ୍ଭ ହୋଇଗଲାଣି, କିଛି ମନ୍ତ୍ରୀଙ୍କ କଥା କହିବା ଯେ ଆମ ପ୍ରତିନିଧି ଦିବ୍ୟ କହୁଥିଲେ ସେମାନଙ୍କଠାରେ ମଧ୍ୟ ରିଇନଫେକ୍ସନ ହୋଇଥିବା ଯାହା ଚର୍ଚ୍ଚା ହେଉଥିଲା ଏବଂ ଇଏ କଥା ମଧ୍ୟ ଅଜୟ ପଣ୍ଡା କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ, ସେ ମଧ୍ୟ ସମାନ କଥା କହିଛନ୍ତି। କେଉଁ କାରଣରୁ ଏହା ଘଟୁଛି ଏବଂ କାହିଁ ବ୍ୟାପୁଛି ତାର ମଧ୍ୟ ତର୍ଜମା କରାଯିବ। ତେବେ ସମୟ ସରିଛି, ବୁଲେଟିନ୍ କୁ ଏଇଠି ରଖୁଛୁ, ନମସ୍କାର।